ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ତ ଆଜିର ବ୍ଲଗ୍ରେ ସ୍ପେଶାଲ ପ୍ରଥମାଷ୍ଟମୀ। ରାତି ପାହିଲେ ତ ସମସ୍ତଙ୍କ ଘରେ ଚାଲିଥିବ ସବୁ ପ୍ରିପାରେସନ୍। ମେନଲି ତ ହେଉଛି ପିଠା, ଆମର ଏଣ୍ଡୁରି ପିଠା ଯେଉଁଟା କୁହାଯାଏ, ହଳଦୀ ପତ୍ରର ପିଠା, ସେଇଟା ମେନ୍। ଆଉ ନୂଆ ଡ୍ରେସ୍। ପ୍ରଥମାଷ୍ଟମୀ ଆଇଲା ମାନେ ମନରେ ଗୋଟେ ଅଲଗା ପ୍ରକାର ଖୁସି, ନୁହେଁ କି? ଆଉ ନୂଆ ଡ୍ରେସ୍ ପିନ୍ଧା ହବ, ପିଠା ଖିଆ ହବ। ବଡ଼ ମାନଙ୍କର ପୁରା ରାଜ, ପିଢ଼ା ଉପରେ ବସିକି ଗୋଟେ ପୂଜା। ଯାହା ହେଲେ ବି ବଡ଼ମାନଙ୍କର ସ୍ପେସିଆଲିଟି ଗୋଟେ ଅଲଗା ପ୍ରକାର। ତ ପ୍ରଥମାଷ୍ଟମୀ ହିଁ ବଡ଼ମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍ଟି। ମୁଁ ସବୁ କ'ଣ ପ୍ରିପାରେସନ୍ କରୁଛି, ମୋ ସାଙ୍ଗେ ରୁହନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ ଚାଲିଛି ପ୍ରିପାରେସନ୍। ଆଉ ମୁଁ ତ ଏକୁଟିଆ ଅଛି, ଆଉ ଘରକୁ ଯାଇପାରିଲିନି ନା ଶାଶୁଘରକୁ ଯାଇପାରିଲି, କାରଣ ଝିଅର ସ୍କୁଲ ବି ଆଉ ବନ୍ଦ କରି ହେଉନି। ତ ଏକୁଟିଆ ଏଠି ରହିକି ଯାହା ଯେମିତି କରିଦେବି ଆଉ, କାରଣ ମୋତେ ଏତେ ପିଠା ପିଠା ଏତେ ଆସେନି। ତ ଉପରେ ପଇଲେ କରିବାକୁ ବାଧ୍ୟ, ଶିଖିବାକୁ ପଡ଼େ ସବୁ କିଛି। ତ ଚାଲନ୍ତୁ ଦେଖିବା କ'ଣ ସବୁ ମୁଁ ଚାଲିଛି ମୋର ସବୁ ପ୍ରିପାରେସନ୍ ପ୍ରଥମାଷ୍ଟମୀ ପାଇଁ। ଆଉ ଏଠି ହଳଦୀ ପତ୍ର ଆସିଛି ହାରି। ଆକ୍ଚୁଆଲି ଏ ହଳଦୀ ପତ୍ର କିଣା ହେଇକି ଆସିଛି। ଦୁଃଖର କଥା, ଆମ ନିଜ ଘର ବାରିରେ, ମାନେ ଆମର କେତେ ବଡ଼ ବାରି, ବହୁତ ବଡ଼ ବାରି, ସେ ବାରି ସାରା ଆମର ହଳଦୀ ଗଛ ଫୁଲ। କିନ୍ତୁ ଯେହେତୁ ହଜବେଣ୍ଡକୁ ଟିକେ ସମୟ ରହିଲାନି ଆଉ ସମୟ ପାଇଲେନି ଯିବା ପାଇଁ ଘରକୁ, ତ ଶେଷରେ ହଳଦୀ ପତ୍ର କିଣା ହେଇକି ଆସିଗଲାଣି ପିଠା ପାଇଁ। ଆଉ ଏଇଟା ତ ମେନ୍, ଆଉ ସମସ୍ତେ ଜାଣିଥିବେ। ଆଉ ହଳଦୀ ପତ୍ର ହଉଛି ତାର ବିଶେଷତ୍ୱ ପିଠାର। ଆଉ ହଳଦୀ ପତ୍ର ହଉଛି ମେନ୍। ହଳଦୀ ପତ୍ର ଏଇଖା ପୁରା ଖୋଜା ସବୁଆଡ଼େ। ତ ଆମର ଏଇ ଦି ଗୁଡ଼ା ହଳଦୀ ପତ୍ର କିଣା ହେଇକି ଆଇଛି। ଆଉ ଦେଖିଲା ବେଳକୁ ଭାରି କଷ୍ଟ ଲାଗୁଛି ଯେ ନିଜ ଘରେ ହଳଦୀ ପତ୍ରର, ହଳଦୀ ଗଛର ଏତେ ବିରାଟ ବଡ଼ ବାରି ଥାଇକି ଆମେ ହଳଦୀ ପତ୍ର କିଣିକି ଆଣୁଛୁ। କ'ଣ କରିବା, ସମୟ ନାହିଁ, ଆଉ କ'ଣ କରିବା, ଅଭାବ, ସମୟର ଅଭାବ। ହଳଦୀ ପତ୍ର ରେଡି। ତାପରେ ଏବେ ବିରି ଚାଉଳ ବତୁରା ହବ, ବତୁରେଇ ଦବା, କାରଣ ଆମେ ଦି ଜଣ। ଆଉ କାଲି ଯଦି ହବ ଟିକେ ଗାଁକୁ ଯିବାର ଅଛି 4ଟା ବେଳକୁ, କାରଣ ନେକ୍ସଟ ଡେ ତା, ସରି, ଆଜି ଫ୍ରାଇଡେ, କାଲି ସଟରଡେ, ଦେନ୍ ସଣ୍ଡେ। ସଣ୍ଡେ ଛୁଟି ଅଛି। ତ କାଲି କାରଣ ଯିବାର କାରଣ ଏଇଆ ଯେ ବାଲିଯାତ୍ରା ଟୋଟାଲ ଯାଇନୁ ବୁଲିବା ପାଇଁ, ଟିକେ ବାଲିଯାତ୍ରା ଦେଖିବାକୁ ଯିବାର ଅଛି, ପ୍ରୋଗ୍ରାମ ଅଛି, ଠିକ ନାହିଁ। ଆଉ ମୁଁ, ମୋ ଝିଅ ଆଉ ହଜବେଣ୍ଡ ଯାଇ କେତେବେଳେ ଆସିବେ ତାଙ୍କର ଠିକ ନାହିଁ। ସେଥିପାଇଁ ଅଳ୍ପ ଦିଟା ବିରି ଚାଉଳ ବତୁରା ହବ। ଆଉ ଯେହେତୁ ପିଠା ହୁଏ, ପିଠା ହବ, ପୂଜା ହବ। ଏଇଟା ଆମର ବିରି ଚାଉଳ ବର୍ତ୍ତମାନ ବତୁରା ହବ, କାରଣ ଏଥିରେ ଟିକେ କ'ଣ ମାନେ ବିରିର କ୍ୱାଣ୍ଟିଟିଟା ଅଧିକା ରହିବ, କାରଣ ପିଠାଟା ଆମର ଟିକେ ନରମ ହବା ଦରକାର। ତ ଏତିକି ବିରି ଦେଇଦେଲେ ହେଇଯିବନି? ମୁଁ ଜାଣିନି ଆକ୍ଚୁଆଲି ଠିକ୍ ସେ। ତ ଏଇଟା ହେଇଗଲା ଆମର ବିରି ଚାଉଳ ବତୁରା ହେଲା। ବର୍ତ୍ତମାନ ବିରି ଚାଉଳ ଭିଜିଗଲା, ଏଇ ବିରି ଚାଉଳ ବତୁରି ଗଲା। ବତୁରି ଗଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାହବ ପିଠା ପାଇଁ। ଆଜିଠୁ ଗ୍ରାଇଣ୍ଡିଙ୍ଗ କରି ଥୁଆ ହେଇଯିବ। ତାପରେ ଏଠି ଗୋଟେ ଦେଖନ୍ତୁ, ଗୋଟେ ଦମଦାରିଆ ଜିନିଷ। ମୋ ଝିଅକୁ ତା ବାବା ସଜେଇ ଦଉଛନ୍ତି। ଆକ୍ଚୁଆଲି ସଜଉନାହାନ୍ତି, ଶୀତ ଦିନ ଆଇଲାଣି, ମୁହଁ ପୁରା ଶୁଖା ଶୁଖା ହେଇଯାଉଛି। ପାଉଡ଼ର ଲଗେଇଦେଲେ, ମୁଁ କହିଲି ଟିକେ ମଏଶ୍ଚରାଇଜର ମାରିକି ଯା ନା। ମୁଁ ହାତରେ ପାଉଡ଼ର ଧରିଛି, କେମିତି ଲଗେଇବି? ତା ବାବା ତାକୁ ତା ମୁହଁରେ ମଏଶ୍ଚରାଇଜର ଲଗେଇ ଦଉଛନ୍ତି। ଏବେ ଝିଅ ପୁରା ରେଡ଼ି ହେଇଗଲାଣି ସ୍କୁଲ ଯିବା ପାଇଁ। ସକାଳୁଆ ସ୍କୁଲ, ଶୀତ ଦିନ, ଛୁଆମାନଙ୍କ ପାଇଁ ଏଇଟା ଭାରି କଷ୍ଟ। ସବୁ ଛୁଆମାନଙ୍କ ପାଇଁ କଷ୍ଟ, ପ୍ୟାରେଣ୍ଟସ୍ ମାନଙ୍କ ପାଇଁ ବି କଷ୍ଟ। ସକାଳୁ ସକାଳୁ ଉଠି ଟିଫିନ୍ ରେଡ଼ି କର, ପିଲାମାନଙ୍କୁ ପ୍ରିପେୟାର କର। ପ୍ୟାରେଣ୍ଟସ୍ ମାନେ ହିଁ ବୁଝିପାରୁଥିବେ। ପ୍ଲିଜ ବାବା, ଜଲ୍ଦି ଚାଲ। ତାର ଟନିକଟା ଆଣିବ, କିଛି ଆସିବନି ମାନେ। କୁହନି ମାମା, ପଛରେ କହିଦେବ। ଟନିକଟା ଯାହା ବି ହେଲେ ନେଇକି ଆସିବ। ଚାଲ। Oh, ତମେ ବି ଏଇ ସମୟରେ ଟାଇମ୍ ୱେଷ୍ଟ କରିବ? ଟିଫିନ୍ ସବୁ ଖାଇବୁ, ଟିଫିନ୍ ପୁରା ବ୍ୟାଗରେ। ପୁରେଇ ଦେଇଛି। ପାଣି ବୋଟଲ, ପାଣି ପିଇଲୁ? ଏଠି ପାଣି ଟୋପାଏ ଦେଲ। ନା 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 ନା। ଟୋପାଏ ପାଣି ଦିଅ, ଟୋପାଏ ପିଇକି ଯା। ଜଲ୍ଦି ଦିଅ ନା। ହଁ, ଟୋପାଏ କେମିତି ପିଇବ? ହାତରେ ଟୋପେ ଥୋପେ। ଏ ତୁ ଥୋପେ। ହେ! ଥୋପେ ବି ପିଇଲୁନି କପଡେ। କଣ ହଉଛି? ଚିତା ସବୁ କିଏ ପକଉଛି? ଡାକିଥିଲି କାହାକୁ ପକେଇବା ପାଇଁ ଘରୁ ଲୋକ। ପ୍ଲିଜ ବାବା ଯୋଉଦିନ ରହୁଛି। ତ ବର୍ତ୍ତମାନ ଝିଅ ଚାଲିଲା ସ୍କୁଲ। ଆପଣମାନେ ଦେଖିପାରୁଥିବେ। ଧୀରେ ଚାଲୁଛି, ଦେଖିଲ। ସ୍କୁଲ ପାଇଁ ପୁରା ରେଡ଼ି ଚାଲିଲା ତା ବାବାଙ୍କ ସାଙ୍ଗେ। ତା ବାବା ତ ଛାଡ଼ିକି ଆସିବେ ଆଉ। ଟାଇମ୍ କେତେ ହେଲାଣି? ତାପରେ ଏଠି ଆସିଛି ଗୋଟେ ଜିନିଷ, କାରଣ ହଜବେଣ୍ଡ ରହିବେନି ଯେହେତୁ ତାଙ୍କ ହାତରେ ଆଗରୁ ମଗେଇଦେଲି, କାରଣ ଭୋରୁ ଭୋରୁ ମୁଁ ଆଉ କେଉଁଠୁ ପାଇବି? ଆଉ ସେଇଟା ହେଉଛି ଆମର ଗେଣ୍ଡୁ ଫୁଲ। ଆଉ ମୁଁ କହିଥିଲି ଫୁଲ ଟିକେ ନେଇକି ଆସିବ, କାରଣ ସିଏ ତ ଆସିଲା ବେଳକୁ କାଲି ଦିନ 11ଟା କି 12ଟା କେତେବେଳେ ଠିକ୍ ନାହିଁ। ସକାଳୁ ପୂଜା ହେବ, ତ ଫୁଲ ମିଳୁନି। ଆଉ ଛାତ ଉପରେ ଯେଉଁ ଫୁଲ ଅଛି, ସେ ସବୁ ମନ୍ଦାର ଫୁଲ ଫୁଟୁଛି। ତ ହଜବେଣ୍ଡଙ୍କ ହାତରେ ଗେଣ୍ଡୁ ଫୁଲ ଆଉ ହଳଦୀ ପତ୍ର ଏମିତି ସବୁ ଶୀଘ୍ର ଟିକେ ଟିକେ ମଗେଇ ଦେଇଥିଲି। ଆଉ ଏଠି ଘର ପାଖେ ଚାଲିଛି ଆମର ପ୍ରସେସନ। ତ ଦେଖନ୍ତୁ, ଏଠି ରୋଡ଼ ପୁରା କେତେ ଜାମ୍, ଟ୍ରାଫିକ୍ ଜାମ୍। ଏ ବାହାଘର ସମୟ ଆଇଲେ ଏଠି ଏମିତି ପ୍ରସେସନ ହେଉଛି ଯେ ରୋଡ଼ ଦେଖନ୍ତୁ, ମାନେ ଏତେ ଜାମ୍, ଟ୍ରାଫିକ୍ ଜାମ୍ ହେଇଯାଉଛି। ପିଲାମାନଙ୍କ ସ୍କୁଲ ଗାଡ଼ି ଯିବା ଆସିବା କରିବାକୁ ଭାରି ହଇରାଣ। ପିଲାମାନେ ଯେତେବେଳେ ଛୁଟି ହେଉଛି ସ୍କୁଲ, ଘଣ୍ଟାଏ ଲେଖାଏଁ ଠିଆ ହେଉଛନ୍ତି ରୋଡ଼ରେ। କ'ଣ କରିବା ଆଉ? ତାପରେ ଏବେ ବର୍ତ୍ତମାନ ମେନ୍ ଜିନିଷ ଆମେ କ'ଣ ଦେଖିବା? ସବୁ ଜିନିଷ ତ ଦେଖିଲେ। ଏବେ ଯୋଉଟା ମାନେ ପ୍ରଥମାଷ୍ଟମୀ ପାଇଁ କି ଯୋଉଟା ବେଶୀ ଉତ୍ସାହିତ କରିଥାଏ ମନକୁ, ମେନ୍ ଜିନିଷ ହେଉଛି କ'ଣ ନା ଆମ ଡ୍ରେସ୍। ଚାଲନ୍ତୁ ଦେଖିବା। ଆଉ ଆଉ ଗୋଟେ କଥା ଯେ ଝିଅ ବି ପରୁଆ, ମୁଁ ବି ପରୁଆ, ତ ମା ଝିଅ ଦି ଜଣଙ୍କ ପାଇଁ କି ଡ୍ରେସ୍। ଚାଲନ୍ତୁ ଦେଖିବା କେମିତିଆ କ'ଣ ଆସିଛି ସବୁ ଡ୍ରେସ୍ ପଟା। ଏଇଟା ଦେଖନ୍ତୁ, ମୋ ଆଲମିରାର ଅବସ୍ଥା। ଆକ୍ଚୁଆଲି ଟାଇମ୍ ପାଉନି ସଜାସଜି କରିବାକୁ। ଆଉ ସେ ଖେଳା ମେଳା ହେଇକି ପଡ଼ିଛି ତା ଭିତରେ। ଆଉ ସେ ଯେତେ ସଜଡ଼ା ସଜଡ଼ି କଲେ ବି ସେ ଅସନା ହେଇଯାଉଛି। ଯିଏ ଜଣେଇ ନେଲା, ଟାଣିକି ନେଇଗଲା, ଏମିତି। ଆଉ ଏବେ ଚାଲନ୍ତୁ ଦେଖିବା ଡ୍ରେସ୍। ଏବେ ଆମର ଆସିଗଲା ସବୁ ଡ୍ରେସ୍, ଦେଖନ୍ତୁ। ଆଉ ଏଇଟା ଦେଖନ୍ତୁ, ପ୍ରଥମେ ଯେଉଁ ଡ୍ରେସ୍ଟା ମୁଁ ବାହାର କଲି, ଏଇଟା ହେଉଛି ମୋ ପାଇଁ ଗୋଟେ କୁର୍ତ୍ତୀଟାଏ ଆଣିଛି, ମଷ୍ଟାର୍ଡ଼ ୟେଲୋ, ପୁରା ଲାଇଟ୍ ୟେଲୋ କଲର୍ଟା। ହଜବେଣ୍ଡ ଚଏସ୍ କରିଥିଲେ। ଆକ୍ଚୁଆଲି ତା ପ୍ରିଣ୍ଟଟା ଦେଖାଯାଉନି, କିନ୍ତୁ ହ୍ୱାଇଟ୍ କଲର୍ ପ୍ରିଣ୍ଟ ଅଛି ତା ଦେହରେ। ଆଉ ଏଇଟା ଗୋଟେ ଜ୍ୟାକେଟ୍ଟା ଝିଅ ପାଇଁ, ଶୀତ ଦିନ ପାଇଁ କହୁଥିଲା ଜ୍ୟାକେଟ୍ଟା ଆଣିବା ପାଇଁ। ଏଇଟା ଗୋଟେ ଜ୍ୟାକେଟ୍ ଆଉ ତାର ଗୋଟେ ଜିନ୍ ପ୍ୟାଣ୍ଟଟେ ହେଇଛି ଆଉ ଗୋଟେ ଟପ୍ଟା ହେଇଛି। ଆଉ ଏତିକି। ଆଉ ଆଉ କ'ଣ, ଏମିତି ଯେମିତି ଯାହା ଯେମିତି ଟିକେ ପିନ୍ଧା ପିନ୍ଧି କରି ଗୋଟେ ଖୁସି ହେଇଯିବା କଥା। ଆଉ ଆମର ଆଉ କ'ଣ, ଆକ୍ଚୁଆଲି ଛୁଆମାନଙ୍କ ପାଇଁ ଟିକେ ବେଶୀ ଏକ୍ସାଇଟମେଣ୍ଟ। ଆକ୍ଚୁଆଲି ତାଙ୍କୁ ଟିକେ ଟାଇମ୍ ନଥିବାରୁ ଯାହା ଯେମିତି ଟିକେ ମାର୍କେଟିଂ ହେଇଯାଇଛି। ଆଉ ଆଉ ଗୋଟେ କଥା, ଆଉ ମୋ ଚ୍ୟାନେଲ୍ ତ ଏବେ ପୁରା ନୂଆ ଚ୍ୟାନେଲ୍, ଆଉ ସ୍କିପ୍ ବି କରିଦେଉଛନ୍ତି କିଛି କିଛି ଜଣ। କିଛି ବନ୍ଧୁମାନେ ଦେଖୁଛନ୍ତି ଆଉ କିଛି ବନ୍ଧୁ ସ୍କିପ୍ କରିଦେଉଛନ୍ତି, କାରଣ ଯେହେତୁ ନୂଆ, ସମସ୍ତେ ଜାଣିନଥାନ୍ତି। ଆମେ ବି ତ ସେଇଆ କରୁ, ଆମେ କ'ଣ କହିବା? ତ ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ।